କାଲି ଦିଲ୍ଲୀରେ ଜଣେ ମହିଳା ପାଣି ବୋଟଲ ପିଇକି ତାଙ୍କ ରକ୍ତ ବାନ୍ତି ହେଲା। ଏହାର କାରଣ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ବୁଝିପାରିବେ। ଜଣେ ମହିଳା ବିସ୍ଲେରୀ ଦୋକାନରୁ ଗଲେ, ଗୋଟେ ବିସ୍ଲେରୀ ପାଣି ଆଣିକି ପିଇଲେ। ତା ଦେହରୁ 2 ଢୋକ ପାଣି ପିଇଲା ପରେ ତାଙ୍କର ତଣ୍ଟିରୁ ଜଳାପୋଡ଼ା ହୋଇ ରକ୍ତ ବାନ୍ତି ହେଲା, ମାତ୍ର 2 ଢୋକ। କାହିଁକି ଜାଣିବାକୁ ଚାହୁଁଛନ୍ତି? ଏହି ପାଣି ବୋଟଲ ଭିତରେ କୌଣସି ପାଣି ନଥିଲା, ସେଥିରେ ଏସିଡ୍ ଥିଲା। ଆଉ ସେଇ ଏସିଡ୍ ପିଇବା ଦ୍ୱାରା ତାଙ୍କର ତଣ୍ଟିର ଏ ଫୁଡ୍ ପାଇପ୍ ସମ୍ପୂର୍ଣ୍ଣ ଜଳି ଯାଇଥିଲା ଆଉ ସେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାର କାରଣ ଆପଣ ବି ଜାଣିବା ନିହାତି ଦରକାର, ତେଣୁ ଜାଣନ୍ତୁ। ଯେଉଁ ଆପଣମାନେ ପାଣି ବୋଟଲ ପିଇ ଦେଇକିରି ବୋଟଲକୁ ଫିଙ୍ଗି ଦେଉଛନ୍ତି, ତାକୁ କିଛି ଲୋକ ଥାଆନ୍ତି, ଗୋଟେଇକି ରାସ୍ତା କଡ଼ରୁ ନେଇଥାନ୍ତି ଆଉ ସେଇ ବୋଟଲକୁ ସେମାନେ ରିୟୁଜ୍ କରିଥାନ୍ତି। ତା ଦେହରେ ଗନ୍ଦା ପାଣି ଭର୍ତ୍ତି କରିକି ତାକୁ ବିକ୍ରି କରିଥାନ୍ତି ଛୋଟ ଛୋଟ ଦୋକାନରେ। ଆପଣ ଦେଖିଥିବେ, ବିସ୍ଲେରୀ ବୋଟଲରେ ସବୁ ନାଁ ଚେଞ୍ଜ ହୋଇଯାଇଥାଏ। ସେଥିରେ ବିସ୍ଲେରୀର ନାଁଟା ଟିକେ ଅଲଗା ଥାଏ କିମ୍ବା ଯେକୌଣସି କମ୍ପାନୀର ନାଁକୁ ଟିକେ ଡିଫରେଣ୍ଟ ଥାଏ। ଭୁଲରେ ସେମିତି ପାଣି କିଣନ୍ତୁ ନାହିଁ। ଯଦି ଏମିତି ପାଣି କିଣିବେ, ତାହେଲେ ଏମିତି ହିଁ କ୍ଷତି ହେବ ଶରୀରରେ। ତ ପ୍ରଥମ କଥା ହେଲା, ଯେତେବେଳେ ବି ଆପଣ ପାଣି କିଣିକି ପିଉଛନ୍ତି, ଭଲ ଭାବରେ ଶୁଙ୍ଘନ୍ତୁ, ପାଣିରେ କୌଣସି ଗନ୍ଧ କି ବାସ୍ନା ନାହିଁ ତ। ତାହା ଯଦି ଠିକ୍ ଲାଗୁଛି, ତାପରେ ଆପଣ ପାଣି ପିଅନ୍ତୁ। ତାପରେ ଆଉ ଗୋଟେ ଜିନିଷ, ଯେତେବେଳେ ବି ପାଣି କିଣୁଛନ୍ତି, ସେଥିରେ ନାଁ ପାଣିର ଭଲ ଭାବରେ ପଢ଼ିକି କିଣନ୍ତୁ। ଆଡ଼ୁ ସାଡ଼ୁ ବ୍ରାଣ୍ଡର କୌଣସି କିଣନ୍ତୁ ନାହିଁ, ଯାହାକି ପିଇକିରି ଆପଣଙ୍କ ଶରୀର ଏଇଭଳି ଅସୁସ୍ଥ ହୋଇଯିବ। ଆଉ ଯେତେବେଳେ ଆପଣ ପାଣି ବୋଟଲ ଫିଙ୍ଗୁଛନ୍ତି, ସେତେବେଳେ ବୋଟଲରୁ ଠିପି ଅଲଗା କରିକି ଫିଙ୍ଗି ଦିଅନ୍ତୁ, ଯାହାଦ୍ୱାରା ଅନ୍ୟ କେହି ଗୋଟେଇକି ତାକୁ ରିୟୁଜ୍ କରିପାରିବ ନାହିଁ। ଆଉ ତାକୁ ବୋଟଲକୁ ଏକଦମ ପୁରା ମୋଡ଼ି ଚକଟିକିରି ଫିଙ୍ଗି ଦିଅନ୍ତୁ, ଯାହାଦ୍ୱାରା ଆଉ ତାକୁ ବିଲକୁଲ ବି ୟୁଜ୍ କରିହେବ ନାହିଁ। ସେଇଭଳି ଭାବରେ ଆପଣ ଫିଙ୍ଗନ୍ତୁ ଆଉ ଆପଣ ହିଁ ଦିନେ ନା ଦିନେ ଏଇ ସବୁରୁ ରକ୍ଷା ପାଇପାରିବେ, ଯଦି ଆପଣ ଏଇ ଜିନିଷ କରିବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।